ମୋର ପୁରୁଣା ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ଟ୍ରାଇବାଲ ଫେୟାରରେ ଦେଖାହେଇଥିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ। ସେହି ଆଶାରେ ଇନୋଗ୍ରେସନ୍ ଦିନ ହିଁ ପହଞ୍ଚିଗଲି ତୋଷାଲି ମେଳାରେ, କିନ୍ତୁ ନିରାଶ ହେଲି। କିନ୍ତୁ ମୁଁ ଗୋଟେ ନୂଆ ଜିନିଷ ଦେଖିଲି, ମାଟି ଶଙ୍ଖ। ବାଜୁଛି ନା ମାଉସୀ, ଖାଲି ଏମିତି ଶୋ ପାଇଁ ବାଜିବ? ସତରେ ବାଜୁଛି, हमसे नहीं हो ମାନେ ଏଇଟା ହଉନି କି? ମାଟିର ଏମିତି ଅବିକଳ ଶଙ୍ଖ ମୁଁ ପ୍ରଥମ ଥର ଦେଖିଲି। ଆଉ ମାଉସୀ ଅତି ସହଜ ଏବଂ ସୁନ୍ଦର ଭାବରେ ବଜାଇଲେ, ଯେଉଁଟା ମୁଁ ବହୁତ ଚେଷ୍ଟା କଲି କିନ୍ତୁ ମୁଁ କରିପାରିଲିନି। ମୁଁ ମାଉସୀଙ୍କୁ ପଚାରିବା ଭୁଲି ଯାଇଥିଲି ଯେ ସେ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଯଦି ଆପଣମାନେ କେହି ଜାଣିଥିବେ ଯେ ମାଟି ଶଙ୍ଖ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ତିଆରି ହୁଏ ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ।